ସଫଳତା ପାଇଁ କିଏ କେତେ ପରିଶ୍ରମ କରୁଛି, କିଏ କେତେ କଷ୍ଟ ସହୁଛି। ଅନେକ କଷ୍ଟ ପରିଶ୍ରମ ପରେ ଜଣେ ସଫଳ ହେଉଛି, କିନ୍ତୁ ସଫଳ ହେବା ପରେ ସେ ସଫଳତାକୁ ବଜାୟ ରଖିବା ପାଇଁ ଅନେକଙ୍କ ପାଖରେ ତାହା ଗୋଟେ ପ୍ରକାରର କହିବାକୁ ଗଲେ, ସେ ସଫଳତା ବଜାୟ ରଖିବା ପାଇଁ ବୋଧହୁଏ ସମସ୍ତଙ୍କ ପାଖରେ ପେସେନ୍ସ ନାହିଁ, କିମ୍ବା ସେ ସଫଳତାକୁ ବଜାୟ ରଖିବା ପାଇଁ କେହି ବି ଚେଷ୍ଟା କରୁନାହାନ୍ତି। ଯେତିକି ସଫଳତା ବା ଯେତିକି ସଫଳ ହେବା ପାଇଁ ଚେଷ୍ଟା କରାଯାଉଛି, କଷ୍ଟ ସହୁଛନ୍ତି ଏବଂ ପରିଶ୍ରମ କରୁଛନ୍ତି, ସେ ସଫଳତା ମଧ୍ୟ ବଜାୟ ରଖିବା ପାଇଁ ସେତିକି ଚେଷ୍ଟା କରିବାର ଆବଶ୍ୟକତା ଅଛି। ନହେଲେ ସଫଳତା ପାଇବା ପରେ ଆପଣ ଯେତେବେଳେ ସଫଳ ମଣିଷ ଭାବରେ ବିବେଚନା ହେଉଛନ୍ତି ବା ସଫଳ ମଣିଷ ଭାବରେ ଆପଣ ଦୁନିଆ ଦାଣ୍ଡରେ ଗଣା ହେଉଛନ୍ତି, ସେତେବେଳେ ଯଦି ଆପଣ ଆପଣଙ୍କ ସଫଳତା ବଜାୟ ନ ରଖିଲେ, ତେବେ ନିଶ୍ଚିତ ଭାବେ ଆପଣ ଏତେ ତଳକୁ ଖସିଯିବେ ଏବଂ ଏ ଦୁନିଆ ଦାଣ୍ଡରେ ଆପଣ ଆଉ ମୁଣ୍ଡ ଉଠାଇ ବାଟ ଚାଲିପାରିବେନି, ବରଂ କେଉଁଠି ନା କେଉଁଠି ଆପଣ ପୁଣି ଜଣେ ବିଫଳ ମଣିଷ ଭାବରେ ବିବେଚନା ହେବେ। ସେଇଥିପାଇଁ ସଫଳତା ପାଇବା ଯେତିକି ବଡ଼ କଥା ନୁହେଁ, ସଫଳତାକୁ ବଜାୟ ରଖିବା ବହୁତ ଜରୁରୀ ଆଜ୍ଞା। ଏଇ ତ ଜୀବନର କଥା।